ଆଜି ମୁଁ ନେଇ ଆସିଛି ବୁନ୍ଦିଆ। ଦେଖନ୍ତୁ ବୁନ୍ଦିଆ କେତେ ଭଲ ହେଇଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିବେ, ଆଉ ମୋର ବୁନ୍ଦିଆ ତିଆରି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ବୁନ୍ଦିଆ ତିଆରି କରିବା। 2 କପ୍ ବେସନ ନେବା, 1 ଟିକେ ଲୁଣ ଦେବା, ଅଳ୍ପ ଅଳ୍ପ ପାଣି ଦେଇକରି ଗୋଳେଇ ନେବା। ବେଶୀ ମୋଟା କରିବାନି, ପତଳା ଗୋଳେଇବା। ଅଳ୍ପ ଟିକେ ବୁନ୍ଦି କଲର୍ ଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଯାଇଛି। ସିରା ପ୍ରସ୍ତୁତ କରିବା ପାଇଁ ଅଳ୍ପ ପାଣି ଦେବା, 2 କପ୍ ଚିନି ଦେବା। ସ୍ମେଲ୍ ହେବା ପାଇଁ ଯେକି ଅଏଜନ ଅଛୁ ଭଲ ଭାବରେ ଗୋଳେଇ ନେବା ସିରାକୁ। ସିରା ପ୍ରସ୍ତୁତ ହୋଇଯାଇଛି, ଏବେ ଓହ୍ଲାଇ ନେବା। ଦେଖନ୍ତୁ କେତେ ଭଲ ଭାବରେ ହୋଇଛି ସିରା। ତେଲ ଗରମ ହୋଇଯାଇଛି, ଏବେ ଛାଣି ନେବା। କେତେ ଭଲ ଭାବରେ ହେଇଛି, ଏବେ ସିରାରେ ଦେଇଦେବା। ଏହିପରି ଭାବରେ ସବୁକୁ ଛାଣି ନେବା। ବୁନ୍ଦିଆ ଆମର ପ୍ରସ୍ତୁତ ହୋଇଯାଇଛି, କେତେ ଭଲ ହେଇଛି ଦେଖନ୍ତୁ।